ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳରେ ବାରମ୍ବାର ଚୋରି ଘଟଣା ନଜରକୁ ଆସୁଛି। ରବିବାର ରାତିରେ ଦୁର୍ବୃତ୍ତମାନେ ବାରିକପୁର ହାଟ ନିକଟରେ ଥିବା ଏକ ଘରର ଚାବି ଭାଙ୍ଗି ପ୍ରାୟ 2 ଲକ୍ଷ ଟଙ୍କାର ଜିନିଷପତ୍ର ଓ ଅନ୍ୟ 6ଟି ଦୋକାନ ଚାବି ଭାଙ୍ଗି ପ୍ରାୟ 2 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି କରି ନେଇଥିବା ଜଣାପଡ଼ିଛି। ବାରିକପୁର ହାଟ ନିକଟରେ ବିକାଶ ଚନ୍ଦ୍ର ଜେନାଙ୍କ ଘରୁ ଚୋରି ହୋଇଥିବା 2 ଲକ୍ଷ ଟଙ୍କାର ଜିନିଷ ମଧ୍ୟରେ ସୁନା ଅଳଙ୍କାର ସହ ନଗଦ ଟଙ୍କା ରହିଛି। ତେବେ ଅନ୍ୟ 6ଟି ଦୋକାନରୁ ପ୍ରାୟ 2 ଲକ୍ଷ ଟଙ୍କାର ଜିନିଷ ଚୋରି ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସୋର ଥାନାରେ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।